ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚୁଲିରେ ତିଆରି ଚିକେନ୍। ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିକେନକୁ ଭଲ ଭାବରେ ଧୋଇ ପରିଷ୍କାର କରିଦେବା। ସେଥିରେ ଲୁଣ, ହଳଦୀ ଆଉ କିଛି ତେଲ ପକାଇ ଘୋଡ଼େଇ ରଖିଦେବା। ଜିରା, ଧନିଆ ଆଉ ମସଲା ବାଟିଦେଲେ ଚିକେନରେ ଭିତରେ ଯେଉଁ ଟେଷ୍ଟ ତାର ଅଲଗା। ଏଇଟା ଆପଣଙ୍କ ଆଡ଼େ କ'ଣ କହନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚୁଲି ଲଗେଇ ସେଥିରେ ମସଲାଟା କଷି ହେଲା ପର୍ଯ୍ୟନ୍ତ ଆମେ କଷିବା ଏବଂ ସେଥିରେ ଭଜା ଯାଇଥିବା ଆଳୁ ଆଉ ଚିକେନ୍ ପକାଇ ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିଦେବା। ସେଥିରେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ଆଉ କିଛି ଘରୋଇ ମସଲା ମୁଁ ଆଡ଼୍ କରେ। ମୁଁ ଚିକେନ୍ ମସଲା ହେରିକା ଆଡ଼୍ କରେନି। ଆପଣ ଯଦି ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ଆହୁରି ଟେଷ୍ଟ ଲାଗିବ। ଆଉ ସେଥିରେ ଗରମ ପାଣି ରଖିଥିବେ, ଦେଇଦେବେ ଆଉ ଝୋଳ କରିପାରିବେ। ଆଉ ମୁଁ ଯେହେତୁ ଚିକେନ୍ କଷା ବନାଉଛି, ମୁଁ କଷା କରିଛି ଆଉ ଗରମ ମସଲା ତା ଦେହରେ ଟିକେ ଆଡ଼୍ କରିଦେବେ। ହେଇଗଲା ଗରମ ଗରମ ଚିକେନ୍ କଷା। ସାଙ୍ଗମାନେ, ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।